ମୁଁ ତ ଆପଣମାନଙ୍କୁ ଦେଖେଇଲି, ତାପରେ ସଜାଡ଼ିକି ବି ଥୋଇଦେଇଛି। ଫ୍ରେଣ୍ଡସ୍ ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ମାନେ ଦେଖିବା ଜଗନ୍ନାଥ, ଆଜି ଗୋଟେ ନୂଆ ବ୍ଲଗ୍ଟେ ଆପଣମାନଙ୍କୁ ଦେଖେଇବି। ତ ମାଆଙ୍କର ମାନେ କାଠ ଆଲମିରା, ସେଥିରେ କେମିତି ସେ ଲୁଗା ହେରିକା ଥୋଇଛନ୍ତି ସେଇଟା ଦେଖିବା। ଦେଖନ୍ତୁ, ବହୁତ ମାନେ ଓଲ୍ଡ ଏଜ୍ ଗୋଲ୍ଡ ଯେଉଁ କୁହନ୍ତି, ସେଇଟାକୁ ଅଜା ଦେଇଥିଲେ ତାଙ୍କ ଯୋଉ ବାହାଘର ବେଳେ। ତ ସେଇଟାକୁ ମା ପୁରା ଗୋଲ୍ଡ କି ସାଇଜକି ରଖିଛନ୍ତି। ତାଙ୍କ ମାଆଙ୍କ ସାଙ୍ଗେ ଟିକେ କଥା ହେବା, ଆଉ ଦେଖିବା କେମିତି ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ତା ପୂର୍ବରୁ ଯେଉଁମାନେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ମାଝି ଆଲମିରା କି ଦେଇଥିଲେ ବାହାଘର ବେଳେ ଅଜା ଦେଇଥିଲେ ମା, ଏଇଟାକୁ ପୁରା ସାଇତିକି ପୁରା ରଖିଛନ୍ତି। ଆଉ ସେମାନେ ଟିକେ ଦେଖୁନ ତମ ଲୁଗା ହେରିକା କ'ଣ ଅଛି ମା ସାଥିରେ ଜିନିଷପତ୍ର ରଖିଛନ୍ତି, ଦେଖିବା ତାଲା ପଡ଼େନି କିନ୍ତୁ ମୋ ପୁଅ କିନ୍ତୁ ସବୁ କ'ଣ ଦେଖନ୍ତୁ ପୁରା ସାଇଜକି ରଖିଛନ୍ତି। ମୁଁ ଆକୁ ବାହାରକୁ ଆଣିକି ଦେଖେଇ ଦେଉଛି। ଏପଟା ହେଲା ପାଟ ସବୁ, ଆଉ ଏପଟା ହେଲା ସୂତା ଲୁଗା ଯେଉଁକୁ ଭଲ ପାଆନ୍ତି। ତ ବାପାଙ୍କର ଏଠି ଥୁଆ ହେଇଛି, ଏପଟେ ଦୋସଡ଼ା ତାଙ୍କର ସାର୍ଟ ପ୍ୟାଣ୍ଟ ଏଠି ଥୁଆ ହେଇଛି, ଆଉ ମାଆଙ୍କର ଏଠି କଟନ୍ ଲୁଗା ଗୁଡ଼ାକ ଥୁଆ ହେଇଛି। ଟିକେ ଦେଖି ଦେଉଛି ଆପଣମାନଙ୍କୁ କେମିତି ଅଛି ଆଲମିରାଟା, ମାନେ କେତେଟା ଥାକ ଅଛି, ଗୋଟେ ଦୁଇଟା, ଆଉ ଏପଟେ ଅଛି କଟନ୍ ଲୁଗାରେ ଥୁଆଥୁଇ କରିବା ପାଇଁ। ଆପଣମାନଙ୍କୁ ଦେଖାଉଛି କେମିତି କେତେ ସୁନ୍ଦର କାମ ହେଇଛି ବି ଦେଖନ୍ତୁ। ସେତେବେଳେ ଲୋକମାନେ ସତରେ କେତେ ଏଠି ପ୍ରଭୁ ଶ୍ରୀରାମ, ମା ସୀତା, ହନୁମାନ, ମାନେ କେତେ ସୁନ୍ଦର କାଠ କାମଟା ବି ବହୁତ ସୁନ୍ଦର ବି ହେଇଛି, କେତେ ବଢ଼ିଆ ଲାଗୁଛି। ତାପରେ ଏପଟଟା ଦେଖିବା, ମୋ ମାଙ୍କର ଏପଟେ ଅଛି ପାନିଆ, ତାଙ୍କର ଭିକୋ କ୍ରିମ, ପମ୍ପ ପାଉଡ଼ର, ପାଉଡ଼ର ପପ୍, ସିନ୍ଦୁର, ଆଉ ଏଇଟା ତ ତାଙ୍କର ବେଳେ ନିହାତି ଦରକାର, ଅମୃତଞ୍ଜନ, ସେଇଟାକୁ ସବୁବେଳେ ଲଗେଇକି ଶୁଅନ୍ତି। ତାପରେ ଏପଟେ ଗୋଟେ ଅଛି, ବାବାରେ କେତେ ଚୁଡ଼ି ସବୁ ସାଇଜ କି ରଖି ଦେଇଛନ୍ତି, କେତେବେଳେ କେତେବେଳେ ଲଗାନ୍ତି। ତାପରେ ଦେଖିବା ଏଇଟା, ମା ଏଇଟା ଟିକେ ଦେଖି ଲଗିଲି କି ରହନ୍ତୁ, ମାନେ ଚୋର ଆସିଲେ ବି ଆକୁ ଚୋରି କରିକି ନେଇପାରିବେନି, କେତେ କ'ଣ ଅଛି ତା ଭିତରେ, କେତେ ସୁନ୍ଦର ଭାଗେ ସେତେବେଳେ ଲୋକମାନେ କେତେ କଷ୍ଟ କରିକି କାମ କରୁଥିଲେ। ଏପଟେ ଭାଇ ମିନିମମ୍ କେତେ ବର୍ଷର ହେଲାଣି ଆଲମିରା, 47 ବର୍ଷ, ମାନେ ସେ ଲୋକମାନେ ସେତେବେଳେ ମାନେ କିଛି ବି ନଥିଲା ତିଆରି କରିବା ପାଇଁ କୌଣସି ମେସିନ୍, ହାତ 150 ଟଙ୍କାରେ ଆସିଥିଲା, ସେଇଟା ଆମକୁ ବି ବହୁତ ହିଁ ଭଲ ଲାଗେ। ଦେଖନ୍ତୁ ତା ଭିତରେ ରହ କୃଷ୍ଣା, ତା ଭିତରେ ଜିନିଷ ଗୁଡାକ ସବୁ ଆର ଲକ୍ ସବୁ ଭାଙ୍ଗି ଯାଇଛି, ଲକ୍ ଗୁଡା ଭାଙ୍ଗିଗଲାଣି, ବହୁତ ବର୍ଷର ହେଲାଣି ଯେହେତୁ 47-48 ବର୍ଷର ଜିନିଷ, ଏ ଜିନିଷ ଆଉ ଏଇନା ପାଇବା କଷ୍ଟ। ଦେଖନ୍ତୁ ମୁଁ ସେ ଶାଢ଼ୀ ଗୁଡାକ ବାହାର ଆଣିକି ଦେଖେଇ ଦେଉଛି। ଆଉ ମା ପଇସା ଦିଏ ଗୁଡ଼ିଛି, ମୋ ପଇସା ସବୁ ମୋ ପୁଅ ନେଇଯାଉଛି, ପଇସା ପୁରୁଣା ପଇସା ସେତେବେଳେ ତମ୍ବା ପଇସା ରଖ, ଦେଖି ମା ଟିକେ ବାହାର କରିକି ଦେଖିଲ କେତିକି କେମିତି ଅଛି। ତ ଯାହା ହଉଛି ତାଙ୍କ ସେତେବେଳର ଜିନିଷ କିଛି ସାଇତିକି ରଖିଛନ୍ତି, ସେଗୁଡାକ ଅଭିଳାଷ ମୂର୍ତ୍ତି ମେଞ୍ଚାଇ ରଖିଛନ୍ତି, ବାପା ସବୁ ଜାଗା ଆଣିକି ଦିଅନ୍ତି ମାଆକୁ, ସେ ରଖନ୍ତି ସବୁ ଦେଖେଇବେ ଲୁଗା। ଭାଇ ଲୁଗା ସବୁ କିଏ ଆଣିଛି ଏଥର, ବାପା କେତେ ଖଣ୍ଡ ଆଣିଛନ୍ତି, ବାପା ଆଣିଛନ୍ତି ଏପଟ ତକ, ବାପା ଆଣିଛନ୍ତି ଏ ଯୋଉ ପାଟ ଗୁଡାକ ଅଛି ବାପା ଆଣିଛନ୍ତି, ହଁ ବାପା ସେତେବେଳର ପାଟ ବାପା ଆଣିକି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ଉଠିକି ଦେଖେଇବି। ଆଉ ଏତକ ଏଗୁଡ଼ା ସବୁ ତାଙ୍କ ପୁଅମାନେ ଆଣିକି ଦେଇଛନ୍ତି, ସମସ୍ତେ ମିଶେଇକି ଆଣିକି ଦେଇଛନ୍ତି। ଆଉ ତମର ସବୁଠୁ ଫେଭରେଟ୍ ଲୁଗା କୋଉଟା, ମୁଁ ଆପଣମାନଙ୍କୁ ଦେଖାଉଛି ଲୁଗା, ଏଇଟା ଗୋଟେ ଭାଓଲେଟ୍ କଲର୍ ସମ୍ବଲପୁରୀ ଟାଇପ୍ର ହେଇଛି, ଆଉ ତାର ବ୍ଲାକ୍ କଲର୍ର ଅଛି ଆଞ୍ଚଲ୍ଟା,
ତାପରେ ଏଇଟା ଗୋଟେ ପିଙ୍କ କଲର୍ର ପୁରା ସୂତା ପିଙ୍କ ସୂତାଟା, ଆଉ ତାର ଗ୍ରୀନ କଲର୍ର ଅଛି ପାଢ଼ି। ଏଇଟା ଗୋଟେ ମୁଁ ପୁରା ଖୋଲୁନି କାହିଁକି ନା ଏଇଟା ଆଇରନ୍ ହେଇକି ତା ଭିତରେ ପେପର ବି ବସୁଛି। ଆଉ ତ ଏଇଟା ବି ଗୋଟେ ସମ୍ବଲପୁର ଶାଢ଼ୀଟେ, ବ୍ଲାକ୍ କଲର୍ର ଆଞ୍ଚଲଟେ, ଆଉ ଗୋଟେ ବହୁତ ବଢ଼ିଆ ଲାଗେ ଏଇ କଲର୍ଟା, ଗ୍ରୀନ କଲର୍ଟା। ମୁଁ ଦାମ କିଛି ଜାଣିନି, ଦେଖନ୍ତୁ ଏଇଟା ଗୋଟେ ଅରେଞ୍ଜ କଲର୍ର, ଆଉ ଏଇଟା ଗୋଟେ ଖଇରିଆ କଲର୍ର ଅଛି ତାର ମଝିରେ। ଯାହା ଭିଡିଓ କଲେ ଜମା ବି ମାନେ ରଖି ଦେଇଗଲାଣି। ଏଇଟା ଗୋଟେ ପୁରା ସମ୍ବଲପୁରଟେ, ଏଇଟା ଏବେ ଆସିଛି, ରିସେଣ୍ଟଲି ଆସିଛି, ଏବେ ଏଇ ମାସେ ଦୁଇ ମାସ ହବ ଆସିଛି। ଯେଉଁ ମାହାରିକା ପୁରୀ ଯାଇଥିଲେ ତ ଭାଇ ଏଇଟା କିଣିକି ଆଣିଥିଲେ ମାନେ ଦେଢ଼ଥର। ଏଇଟା କିନ୍ତୁ ବାପା ଆଣିଥିଲେ, ଏଇଟା ହେଇଗଲାଣି 5-6 ବର୍ଷ ନା 5-6 ବର୍ଷ ଏଇଟା ହବ ପାଟଟେ। ଏଇଟା ଆପଣ ମାନେ ଜାଣିଥିବେ ଏଇଟା ହେଲା ବଙ୍କି ପାଟ ମାନେ ସେତେବେଳର, ଏଇଟା 8-9 ବର୍ଷର ହେଇଗଲାଣି। ତ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଲିଷ୍ଟର ଟିକେ ଅଛି, ଏଇଟା ଆଣିଥିଲେ, ଇଏ ଆଣିଥିଲେ ମାନେ ମାଆଙ୍କ ସାନ ପୁଅ, ସିଏ ଆଣିଥିଲେ କାର୍ତ୍ତିକ ମାସରେ। ତ ଦେଖନ୍ତୁ ବହୁତ ହାଲକା ବି ଅଛି, ମ୍ୟାକ୍ସିମମ୍ ଆଣିଛନ୍ତି ଭାଇ, ଭାଇ ଯୁଆଡ଼େ ଗଲେ ସିଏ ଗୋଟେ ଲେଖା ନେଇକି ଆସିବେ। ଏଇଟା ଦେଖନ୍ତୁ, ତମ ବାହାର ମାଙ୍କର ବାହାର ଲୁଗା 47 ବର୍ଷର ଲୁଗା ଏଇଟା ଅଛି, ପତଳା ଅଛି, ଭଲ ଲାଗେ ଲୁଗାଟା। ଏଇଟା ବି ଗୋଟେ ଲୁଗା ଦେଖନ୍ତୁ, ଏଇଟା ତାଙ୍କର ନାତୁଣୀ ଆଣିଥିଲେ ମାନେ ଝିଅଙ୍କର ଝିଅ, ଆର ତ କାର୍ତ୍ତିକ ମାସରେ ଆଣିଥିଲେ। ଆମର ଏପଟେ ଅଛି, ମା ମାନଙ୍କୁ ଦିଅନ୍ତି ବା ଆଈ ବା ଗୋଷୀ ମା ମାନଙ୍କୁ ଯେଉଁମାନେ ବାହା ହେଇଯାଇଥାନ୍ତି ସେମାନେ ଆଣିକି ଦିଅନ୍ତି ଖୁସିରେ ଯେ ସେମାନେ କାର୍ତ୍ତିକ ମାସ କରନ୍ତି ବୋଲି। ତ ସେ ନାତୁଣୀ ଏତେ ଆଣିକି ଦେଇଥିଲେ, ଆପଣଙ୍କୁ ଦେଖେଇଲେ, ତାପରେ ସଜାଡ଼ିକି ବି ଥୋଇଦେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଆପଣ ମତାମତରେ କହିବେ। ତ ମାନେ 50 ବର୍ଷର ସ୍ମୃତି ମାଆଙ୍କର ଯାହା ଥିଲା ମୋ ଶାଶୁଙ୍କର ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, ସେମାନେ ସମସ୍ତେ ଭଲ ହେଇଥାନ୍ତୁ, ସୁସ୍ଥ ହେଇଥାନ୍ତୁ, ଖୁସିରେ ଥାଆନ୍ତୁ।